କରୁଛ? ଭୁଲି କଲ ଗୁରୁଜୀ କହିଥିଲେ ଭୂତ ମାନେ ବହୁତ ଡେଞ୍ଜର ବୋଲେ। ତା ମାନେ ଇଏ ହଉଛି ସେ ତ ଶାନ୍ତ ଜଣା ପଡୁଛି। ସବୁ ଶୈତାନ ମାନେ ଅଭିନୟ କରନ୍ତି, ଟିକେ ତାଙ୍କୁ ଦେଖ। ଲାଗୁଛି ସେ ଶୈତାନ ସବୁବେଳେ ନିଜ ରୂପ ବଦଳିଥାଏ, ଯେମିତି ଟାଇଗର, ଲାୟନ ଆଉ ଏଠି ଠିଆ ହେଇ କଣ ଦେଖୁଛ? ସୂର୍ଯ୍ୟ କାହିଁକି ଏଲୋ, ଆକାଶ କାହିଁକି ନୀଳ? ମୁଁ କୋଉଠି? ମୁଁ ତମକୁ କହିବି। ସୂର୍ଯ୍ୟଙ୍କ ଭିତରେ ବହୁତ ସାରା ଆମ୍ବ ଥିବାରୁ ସେ ଏମିତି ୟେଲୋ, ଆଉ ଆକାଶରେ ନୀଳ ରଙ୍ଗ ଦିଆଯାଇଥିବାରୁ ୟାର ରଙ୍ଗ ବ୍ଲୁ। ନାଇଁ ନାଇଁ, ସୂର୍ଯ୍ୟଙ୍କ ଦେହରେ ପ୍ରବଳ ଉତ୍ତାପ ଥିବାରୁ ତାଙ୍କ ରଙ୍ଗ ଏଲୋ, ଆଉ ଆକାଶ ବହୁତ ବିଶାଳ ହେଇଥିବାରୁ ଆକାଶ ବ୍ଲୁ, ଆଉ ତମେ ପୃଥିବୀରେ ଅଛ। ପୃଥିବୀ? ମୁଁ ଏଠି କାହିଁକି ଅଛି? କେମିତି ଆସିଲି? ମତେ ମୋ ମାମା କତିକି ଯିବାର ଅଛି। ତମେ ଜମା ବି ଚିନ୍ତା କରନି, ଆମେ ବାସ୍ ଥରେ ଖାଲି ଜଙ୍ଗଲ ଭିତରେ ବୁଲି ସାରିବା ପରେ ତୁମେ ତୁମ ଘରକୁ ଚାଲିଯିବ। ଚାଲ ଦୌଡ଼ି ସାହାଯ୍ୟରେ ପାହାଡ ତଳକୁ ଯିବା। ହଁ ଚାଲ ଯିବା। ମତେ ତ ଜଣା ନାହିଁ। ତମେ ଚିନ୍ତା କରନି, ମୁଁ ତୁମକୁ ଶିଖେଇ ଦେବି। ଧୀରେ ସିନୁ, ଦେଖିକେ। ମୁଁ ସବୁବେଳେ କେୟାରଫୁଲ ଥାଏ। ସିନୁ, ୟାଲି। ଆମ ପାଇଁ ଚିନ୍ତା କରନି, ଆମେ ଏଇଠି ଅଛୁ। ଆରେ ଏଠି କଣ କରୁଛ? ଚାଲ ଖାଇବା। ତମକୁ ଲାଗୁନି ତମ ସାଙ୍ଗ ଟିକେ ପାଗଳ ଅଛନ୍ତି? ନା ନା, ୟାଲି ସେ ସାଙ୍ଗମାନଙ୍କୁ ଦେଖିଲେ ଖୁସିରେ ଏମିତି ହେଇଯାଏ। ତାହେଲେ ତମେ ଏଠିକି କେମିତି ଆସିଲ? ମୋ ଜନ୍ମଦିନ ସେଦିନ ଥିଲା, ଆଉ ମୁଁ ମୋ ଜନ୍ମଦିନରେ ଗିଫ୍ଟ ଖୋଲୁଥିଲି, ଆଉ ମୋ ମା ମତେ ଉଜ୍ଜଳ ରଶ୍ମି ଦେଖଉଥିଲେ। ମତେ ଟିକେ ଅଜବ ଲାଗିଲା, ଆଉ ମୁଁ ଆଗକୁ ଚାଲିଗଲି, ଆଉ ଗୋଟେ ରଶ୍ମି ଦେଖାଗଲା, ତା ଭିତରେ ମୁଁ ପଶିଗଲି, ଆଉ ମୁଁ ଗୋଟେ ଅଜବ ଦୁନିଆକୁ ଆସିଗଲି। ତାପରେ ତମେ ଦୁଇ ଜଣଙ୍କୁ ଦେଖିଲି। ମୁଁ ଏବେ ଘରକୁ ଯିବାକୁ ଚାହୁଁଛି, ମୁଁ ଘରକୁ ଯିବାକୁ ଚାହୁଁଛି। ତମେ ଚିନ୍ତା କରନି, ମୋ ପାଖରେ ଗୋଟେ ଆଇଡିଆ ଅଛି। ଗୁରୁଜୀ, ଓ ଗୁରୁଜୀ, ଆମକୁ ତମର ହେଲ୍ପ ଦରକାର। ଲାଗୁଛି ସେ ତୁମକୁ ଜମା ବି ପସନ୍ଦ କରୁନାହାନ୍ତି। ତାଙ୍କୁ ଡିଷ୍ଟର୍ବ କରିବାକୁ ଜମା ଚେଷ୍ଟା କରନି। କିନ୍ତୁ ତାଙ୍କୁ ଉଠେଇବା ଏବେ ବହୁତ ଜରୁରୀ। ଲାଗୁଛି ବହୁତ ବଡ ବିପଦ ଆସିବ। ଦେଖ, ତମେ ମତେ ଡିଷ୍ଟର୍ବ କରନି। ଦିନକୁ ଦିନ ତମର ଦୁଷ୍ଟମି ବଢି ଚାଲିଛି। ମତେ ଏକୁଟିଆ ଛାଡି ଦିଅ ଦୁଷ୍ଟ ମାଙ୍କଡ ପିଲା। ମୁଁ ବୁଝିପାରୁନି ଏବେ କଣ କରିବାକୁ ହବ। ସେ ନୁଙ୍କ ଦୁଷ୍ଟାମି ପାଇଁ ଆମର ସବୁ ପ୍ଲାନ୍ ବେକାର ହେଇଗଲା। ମୁଁ ଏବେ ଘରକୁ ଯିବି। ଆମ୍ବ ଦେଇ ଆମେ ତାଙ୍କୁ ଶାନ୍ତ କରିପାରିବା। କିନ୍ତୁ ଏବେ ମ୍ୟାଙ୍ଗୋର ସିଜନ ଆସିନି। ସୁପର ମାର୍କେଟରେ ଆମକୁ ମିଳି ଯାଇପାରେ। କିନ୍ତୁ କିନ୍ତୁ ସେଠିକି ଯିବା ବିପଦପୂର୍ଣ୍ଣ। ଆଜିର ଦିନ ସ୍କୁଲରେ ଭାରି କଷ୍ଟ ଥିଲା।
ମୁଁ ପୁରା ଥକି ପଡ଼ିଛି। ସେଇଥିପାଇଁ ତମେ ତ ସାରା ଦିନ କ୍ଲାସରେ ଶୋଇଥିଲ। ଆଉ ଆସିବା ବେଳେ ବି ଏମିତି ଘୁମଉଥିଲା। ମୁଁ ଠିଆ ହେଇକି ଶୋଇପାରେ ନା। ମତେ କେମିତି ବି କରିକି ଫ୍ରେଶ ହବାକୁ ହବ। ସୁଇଟ୍ ଡ୍ରିମ୍ସ ପାଇଁ ଗୋଟେ ବଢିଆ ଆମ୍ବ। ସନି, ସେ ଆମ୍ବ ବାପାଙ୍କର ଆମ୍ବ ଦୋକାନକୁ ଯିବ, ତାକୁ ଖାଅନି। ହେ ଭଗବାନ, ଏ ଆମ୍ବଟା ଖାଇବା ମୋ ଭାଗ୍ୟରେ ହିଁ ନାହିଁ। ୟାଲି, ଆମକୁ ଲୁଚିବାକୁ ହବ ଯେମିତି ସେ ଆମକୁ ନ ଦେଖି ଦିଅନ୍ତୁ। କିନ୍ତୁ ସେନୁ ଆମେ ମଣିଷ ମାନଙ୍କ ବଡ ଡେଇଁବା ଠିକ ନୁହେଁ। ତାଙ୍କର ଯତ୍ନ ରଖ ଯେତେବେଳେ ଯାଏ ମୁଁ ନ ଆସେ। ତମେ ଜାଣ, ମୁଁ ଉଡିକି ଆମ୍ବ ନେଇ ଆସିପାରିବି, କିନ୍ତୁ ମଣିଷ ମତେ ବହୁତ ଡର ଲାଗେ। ଏଇ ନିଅ ମିଠା ଆମ୍ବ, ୟାକୁ ଖାଇଲେ ଭଲ ଲାଗିବ। ଏଇଟା ତ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଏମିତି ଆମ୍ବ ତ ଆମ ଘରେ ବି ଥାଏ। ଏଇଟା ବହୁତ ଭଲ ଲାଗୁଛି। ପକି, ତମେ ବି ଚାଖ। ୱାଓ, ଇଏ ତ ବହୁତ ଟେଷ୍ଟି। ମତେ ଆଉ ଟିକେ ମିଳିବ? ସରି, ସବୁ ଖାଇଦେଲି। ଆମ୍ବର ଚୋପା ଗୁଡା ଖାଆନ୍ତିନି, ଆକୁ ଖାଅନି। ଆମ୍ବ ଗୁଡା ବହୁତ ସ୍ୱାଦିଷ୍ଟ। ମତେ ଆଉ ଦବ କି? ହଁ, ଏବେ ମୋ ସହିତ ଆସ, ସେ ଛୁଆଙ୍କ ପଛେ ପଛେ ଚାଲ। ଆମକୁ ଜଙ୍ଗଲକୁ ଯାଇ ସୁନା ଓ ରୂପା ଆଣିବାକୁ ହବ। ହେଲେ ସେ ବଡ ବଡ ଏଲିଫ୍ୟାଣ୍ଟ ଆମକୁ ହଇରାଣ କରିପାରନ୍ତି। ଗୋଲ୍ଡ, ମୁଁ ଗୋଟିଏ ଚିକଚିକିଆ ଗୋଲ୍ଡ ପାଇଲି ସାଙ୍ଗମାନେ। ମାଲିକେ ଦେଖନ୍ତୁ, ମୁଁ ଗୋଟିଏ ଗୋଲ୍ଡ ପାଇଲି। ମତେ ବୋକା ବନେଇବାର ଫଳ କଣ ଜାଣିଛୁ? ମୁଁ ସତ କହୁଛି, ମୁଁ ଶୁଣିଲି ଜଙ୍ଗଲରେ ଗୋଲ୍ଡ ବର୍ଷା ହଉଛି। ସୁନାର ବର୍ଷା ଲାଗୁଛି। ଆମକୁ ସେଇ ସୁନାକୁ ହାତେଇ ବଡ ଲୋକ ହବାକୁ ପଡିବ।